ଚାରିଆଡ଼େ ଘାସ ଓ ଅନାବନା ଗଛ, କେଉଁଠି ମଦ ବୋତଲ ପଡ଼ିଛି ତ କେଉଁଠି କୁଢ଼ କୁଢ଼ ଗୋବର, ସମ୍ପୂର୍ଣ୍ଣ ସ୍ଥାନଟି ଅଳିଆ ଆବର୍ଜନାରେ ଭର୍ତ୍ତି। ଏହାସହ ଏଠି ଆରାମ କରୁଛନ୍ତି ରାସ୍ତା କଡ଼ର ବୁଲା ବିକାଳି ଓ ଭିକାରୀ। ଏ ଜାଗାର ପ୍ରକୃତ ପରିଚୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର ମୁଖଶାଳା ରସୁଲଗଡ଼ ଛକରେ ଥିବା ମୁକ୍ତାକାଶ ପବ୍ଲିକ୍ ଆର୍ଟ ମ୍ୟୁଜିୟମର ଚିତ୍ର। ଓଡ଼ିଶାର କଳା ସଂସ୍କୃତି, ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବଂ ପାଣିର ମହତ୍ତ୍ୱକୁ ଦର୍ଶାଇ ରସୁଲଗଡ଼ ଓଭରବ୍ରିଜ୍ ତଳେ 2019 ଜୁନ୍ ମାସରେ ନିର୍ମିତ ହୋଇଥିଲା ଦେଶର ପ୍ରଥମ ମୁକ୍ତାକାଶ ପବ୍ଲିକ୍ ଆର୍ଟ ମ୍ୟୁଜିୟମ। ଓଭରବ୍ରିଜ୍ ଏବଂ ରାସ୍ତା କାମ ବେଳେ ବଳକାର ହେଉଥିବା ଅଦରକାରୀ ସିମେଣ୍ଟ ସ୍ଲାବ୍, ରଡ୍, ଲୁହା ଚାଦର ଓ କଂକ୍ରିଟ୍କୁ ମିଶାଇ ନିର୍ମାଣ ହୋଇଥିଲା ଏହିସବୁ କଳାକୃତି। କଳାକୃତିର ଗୋଟିଏ ପାର୍ଶ୍ୱରେ ଜଳର ମହତ୍ତ୍ୱ ଓ ଜଳବାୟୁ ପରିବର୍ତ୍ତନ ବାର୍ତ୍ତା ଦୃଶ୍ୟମାନ ହେଉଥିବା ବେଳେ ଅନ୍ୟପଟେ ଓଡ଼ିଶାର କଳା ସଂସ୍କୃତି ଓ ନୃତ୍ୟ ତଥା ଉତ୍କଳୀୟ ଇତିହାସର ମୁଖସାକ୍ଷୀ ଧଉଳି, ପୁରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଆଦି ଚିତ୍ରମାନ କଂକ୍ରିଟ୍ ସ୍ଲାବ୍ଗୁଡ଼ିକରେ ଅତି ସୁନ୍ଦର ଭାବରେ ଚିତ୍ରଣ କରାଯାଇଥିଲା, ଯାହାକୁ ଦେଖିଲେ ଯେକୌଣସି ପଥଚାରୀର ଆଖି ଲାଗିଯିବ। ହେଲେ ଉଦ୍ଘାଟନ ପୂର୍ବରୁ ରକ୍ଷଣାବେକ୍ଷଣ ଅଭାବରୁ 2 ବର୍ଷ ଭିତରେ ସବୁ ନଷ୍ଟ ହେବାକୁ ବସିଲାଣି। ଆଜ୍ଞା, ଆମେ ଏତିକି କହିବାକୁ ଚାହୁଁଛୁ ଯେ ଯେହେତୁ ଆମର ଏଇଟା ସ୍ମାର୍ଟ ସିଟି, ଭୁବନେଶ୍ୱର ସ୍ମାର୍ଟ ସିଟି, ତ ଆମେ ଏଇଟାକୁ ସୁନ୍ଦର ଭାବରେ ଦେଖିବାକୁ ଚାହୁଁଛୁ। ତ ୟା ଭିତରେ କ'ଣ ନା ପରିବେଶଟା ଯେତେ ମାନେ ଅସନା ହେବ କି ଖରାପ ଦେଖାଯିବ, ସେଇଟା ଆମର ପରିବେଶ ପାଇଁ ହିଁ ଖରାପ ଲାଗେ। ସେଥିପାଇଁ ଆମେ ଏତିକି ଅନୁରୋଧ କରୁଛୁ ଯେ ଆମର BMC ସାର୍ମାନଙ୍କୁ, ସମସ୍ତଙ୍କୁ, ଯେ ଏଇ ଜାଗାଟା ଆମର କ୍ଲିନ୍ ରହିବା ଦରକାର। ଆମେ ବି ଏଠି ଯେତେବେଳେ ପ୍ରଥମେ ଏଇ କାମ ଆରମ୍ଭ ହେଲା, ଆମେ ବି ଆମେ ଏଇ ଜାଗାରେ ରହୁଥିବାରୁ ଆମେ ନିଜେ ଗର୍ବ ଅନୁଭବ କଲୁ କି ଯାହା ହଉ ଆମର ଏଠି ପାଖରେ ଏଇଭଳିଆ ପ୍ଲେସ୍ଟା ଇଏ ହେଉଛି, କିନ୍ତୁ ଏ କାମ ସରିଲା ପରେ ଆର କେହି ମାନେ ଆଉ ଦେଖା ବେଖଣା କିଛି କଲେ ନାହିଁ, ଯାହାଫଳରେ ଇଏ ସବୁ ଘାସ ଫାସ ମାଡ଼ିକିରି ବର୍ତ୍ତମାନ ମାନେ କଲର୍ ବି ଲିଭିଗଲାଣି, ବହୁତ ଟଙ୍କା ଖର୍ଚ୍ଚ ବି ହେଇଥିବ, ମିନିମମ୍ ଟଙ୍କା 2-4 କୋଟି ଟଙ୍କା ଖର୍ଚ୍ଚ ହେଇଥିବ ଆମରି ପଇସା ସବୁ, କିନ୍ତୁ ଆର ଦେଖଣା ଅଭାବରୁ ବର୍ତ୍ତମାନ ଏଇଭଳିଆ ଅବସ୍ଥା। ଏସବୁ ଘାସବାସ ମାଡ଼ିକିରି ଗାଈ ଗୋରୁ ଏସବୁ ଯିଏ ସବୁ ବାହାରୁ ସବୁ ଆସୁଛନ୍ତି ସେଠି ତା ଭିତରେ ବି ରହୁଛନ୍ତି, ମାନେ ଅପରିଷ୍କାର ବି କରୁଛନ୍ତି, ତା'ର ଦେଖାମୁଖା କେହି ଠିକ୍ସେ କରୁନାହାନ୍ତି। ଆର ଦେଖାମୁଖା କଲେ ଯେଉଁ ଜାଗାରେ ବି ହେଇଛି ବହୁତ ବଢ଼ିଆ ଜାଗାରେ ହେଇଛି, ଚାରିଆଡ଼ୁ ବି ଲୋକ ଆସୁଛନ୍ତି, ଟୁରିଷ୍ଟ ବି ତାଙ୍କ ନଜରରେ ପଡ଼ିଲେ ବି ଆମର ବି ଆମକୁ ବି ଗର୍ବ ଅନୁଭବ କରିବ, ଆମ ଓଡ଼ିଶା ଲୋକଙ୍କୁ ବି ଗର୍ବ ଅନୁଭବ କରିବେ। ତେବେ କେବଳ ଏତିକି ନୁହେଁ, ସ୍ୱଚ୍ଛ ପାନୀୟ ଜଳ ମିଳିବା ପାଇଁ ନଳକୂପର ମହତ୍ତ୍ୱ ଯେ କେତେ, ତାହା ଏଠାରେ କଳାକୃତି ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ଏଥିପାଇଁ କିଛି ଅଦରକାରୀ ଲୁହାରେ ଏକ ପ୍ରତୀକାତ୍ମକ ନଳକୂପ ତିଆରି ହୋଇଥିଲା, ଏହାସହ ଗୁଡ଼ିଏ ଅଚଳ ନଳକୂପକୁ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଇଥିଲା, କିନ୍ତୁ ତା ଭିତରୁ ଅନେକ ନଳକୂପର ଯନ୍ତ୍ରାଂଶଗୁଡ଼ିକ ଚୋରି ହୋଇଯାଇଥିବା ବେଳେ କିଛି ଭାଙ୍ଗିଗଲାଣି। ଏହାସହ ନିର୍ମିତ ହୋଇଥିବା 7 ଟାୱାର ସିଟି, ଯାହାକୁ ସିଟି ଇନ୍ ଦ ସିଟିର ନାଁ ଦିଆଯାଇଥିଲା, ତାହା ଏବେ ଜରାଜୀର୍ଣ୍ଣ। ଯଦି ଏଗୁଡ଼ିକ ଆଉ କିଛି ଦିନ ଏଭଳି ଅବସ୍ଥାରେ ରହେ, ତେବେ ଏସବୁ କାରୁକାର୍ଯ୍ୟ ଖୁବ୍ ଶୀଘ୍ର ନିଶ୍ଚିନ୍ନ ହୋଇଯିବ ବୋଲି କହିଛନ୍ତି ବିରୋଧୀ। ଏଠି ଯେହେତୁ ଏ ମାନେ ଆନ୍ତରିକତାର ଘୋର ଅଭାବ ଦେଖାଯାଇଛି BMC ବା BMC ଓ BDA ବାଲାଙ୍କ ପାଖରେ, ତେଣୁ ଆନ୍ତରିକତାର ଘୋର ଅଭାବ ଯୋଗୁଁ ଏସବୁ କାଣ୍ଡ ଘଟୁଛି। ମୋର କହିବା କଥା, ମୋର ଅନୁରୋଧ ରାଜ୍ୟ ସରକାରଙ୍କୁ ବା BMC ଅଫିସରମାନଙ୍କୁ, BMC କମିଶନରଙ୍କୁ ହୁଅନ୍ତୁ ବା BDA VC ହୁଅନ୍ତୁ, କିଭଳି ଭାବରେ ପ୍ରପର୍ଲି ଟିକିଏ ମେଣ୍ଟେନ୍ କରିବେ ଏବଂ ଯେଉଁଠି ଯେଉଁ ଜିନିଷ ରହୁଛି ତାକୁ ସରସ ସୁନ୍ଦର କରିଲେ ଭୁବନେଶ୍ୱର ସୁନ୍ଦର ଲାଗିବ। ଏଇଥିରୁ ଜାଣୁଥିବେ ସରକାରର ଯୋଜନା ଏଇଆ, କାମ ସରିଲାଣି ଅଥଚ ଭାଙ୍ଗିଗଲାଣି, ଜନସାଧାରଣଙ୍କ ପଇସା ବରବାଦ। ଗୋଟେ ଇନକ୍ୱାରି ହେବା ଦରକାର, ଯେଉଁମାନେ ଏଥିରେ ଇନଭଲ୍ଭ ତିଆରି କରିଥିଲେ ପ୍ରୋଜେକ୍ଟ, ଉଦ୍ଘାଟନ ନହେଲା ପୂର୍ବରୁ ନଷ୍ଟ ହୋଇଗଲାଣି, ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ଯେଉଁ ଇଞ୍ଜିନିୟର ଯେଉଁ ଆଡମିନିଷ୍ଟ୍ରେଟିଭ ଅଫିସର ତାକୁ ଖର୍ଚ୍ଚ କରିଥିଲେ, ଗରିବ ଜନସାଧାରଣ ପଇସା ବରବାଦ କରିଛନ୍ତି, ତାଙ୍କୁ ଜେଲ୍ ପଠାଇବା ଦରକାର। ଦେଶର 1 ନମ୍ବର ସ୍ମାର୍ଟ ସିଟି ଭାବେ ପୂର୍ବରୁ ଭୁବନେଶ୍ୱରକୁ ପୁରସ୍କାର ମିଳିଛି, ହେଲେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ଅଞ୍ଚଳରେ ନିର୍ମିତ ହୋଇଥିବା ଏଭଳି କଳାକୃତି ଗୁଡ଼ିକର ଯଦି ନିୟମିତ ଯତ୍ନ ନିଆନଯାଏ, ତେବେ ସହର ସାରା ଆଗକୁ କେବଳ ଭଗ୍ନାବିଶେଷ ଚିତ୍ର ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।